ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୀଷ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଇମ୍ପ୍ରୁଭମେଣ୍ଟ କୋଚିଂ କ୍ଲାସେସ୍କୁ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ସମ୍ବଳ ଓ ତାହାର ବିକାଶର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଏହା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସମ୍ବଳ କାହାକୁ କୁହାଯାଏ? ଏହା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଧ୍ୟାନ ଦେବେ। ସମ୍ବଳ କାହାକୁ କୁହାଯାଏ? ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାହାକୁ ସମ୍ବଳ କୁହାଯାଏ। କୋଶ୍ଚିନ୍ ନମ୍ବର 2, ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର ଡ୍ୟାସ୍ ବସ୍ତୁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। କୋଶ୍ଚିନ୍ ନମ୍ବର 3, ମାନବ ସମ୍ବଳ କାହାକୁ କୁହାଯାଏ? ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବରେ ବିଚାର କରାଯାଏ। ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବରେ ବିଚାର କରାଯାଏ, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ। କୋଶ୍ଚିନ୍ ନମ୍ବର 4, ସମ୍ବଳର ଡ୍ୟାସ୍ଟି ବିଶେଷତ୍ୱ ରହିଛି। ସମ୍ବଳର ଚାରିଟି ବିଶେଷତ୍ୱ ରହିଛି। କ'ଣ କ'ଣ? ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ଏହା ହେଉଛି ସମ୍ବଳର ଚାରିଟି ବିଶେଷତ୍ୱ। କୋଶ୍ଚିନ୍ ନମ୍ବର 5, ପ୍ରକୃତି ଅନୁସାରେ ସମ୍ବଳ ଡ୍ୟାସ୍ ପ୍ରକାର। ପ୍ରକୃତି ଅନୁସାରେ ସମ୍ବଳ ତିନି ପ୍ରକାର। କ'ଣ କ'ଣ? ପ୍ରାକୃତିକ, ସାଂସ୍କୃତିକ ଏବଂ ମାନବ ସମ୍ବଳ। ଏହା ହେଉଛି ପ୍ରକୃତି ଅନୁସାରେ ସମ୍ବଳ ତିନି ପ୍ରକାର। କୋଶ୍ଚିନ୍ ନମ୍ବର 6, ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ? ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ? ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯାହାପରେ ଉଦାହରଣ କ'ଣ ହେବ? ଭୂମି, ଅରଣ୍ୟ, ଜଳ, ଏହା ସବୁ ପ୍ରାକୃତିକ ସମ୍ବଳର ଉଦାହରଣ। କୋଶ୍ଚିନ୍ ନମ୍ବର 7, ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ପ୍ରକାର? ଉତ୍ପତ୍ତି ଅନୁସାରେ ସମ୍ବଳ ଦୁଇ ପ୍ରକାର। ତାହା କ'ଣ କ'ଣ? ଜୈବ ସମ୍ବଳ ଏବଂ ଅଜୈବ ସମ୍ବଳ। ଜୈବ ସମ୍ବଳ, କୋଶ୍ଚିନ୍ ନମ୍ବର 8, ଜୈବ ସମ୍ବଳ କାହାକୁ କୁହାଯାଏ? ଜୈବ ସମ୍ବଳ କାହାକୁ କୁହାଯାଏ? ଜୀବମଣ୍ଡଳ ଅନ୍ତର୍ଗତ ସମସ୍ତ ସଜୀବ ବସ୍ତୁକୁ ଜୈବ ସମ୍ବଳ କୁହାଯାଏ। ଜୀବମଣ୍ଡଳରେ ଯେତେ ବି ସଜୀବ ବସ୍ତୁ ଅଛନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଜୈବ ସମ୍ବଳ କୁହାଯାଏ। ଉଦାହରଣ କ'ଣ ହେବେ? ମନୁଷ୍ୟ, ଉଦ୍ଭିଦ, ପଶୁପକ୍ଷୀ, ଏହା ସବୁ ଜୈବ ସମ୍ବଳର ଉଦାହରଣ ହେବେ। କୋଶ୍ଚିନ୍ ନମ୍ବର 9, ଅଜୈବ ସମ୍ବଳ କାହାକୁ କୁହାଯାଏ? ଅଜୈବ ସମ୍ବଳ କାହାକୁ କୁହାଯାଏ? ଜୀବମଣ୍ଡଳର ସମସ୍ତ ନିର୍ଜୀବ ବସ୍ତୁକୁ ଅଜୈବ ସମ୍ବଳ କୁହାଯାଏ। ଜୀବମଣ୍ଡଳର ସମସ୍ତ ନିର୍ଜୀବ ବସ୍ତୁକୁ ଅଜୈବ ସମ୍ବଳ କୁହାଯାଏ। ଉଦାହରଣ ଯେପରି ଭୂମି, ଶିଳା, ଜଳ, ଏହା ସବୁ ଅଜୈବ ସମ୍ବଳର ଉଦାହରଣ। କୋଶ୍ଚିନ୍ ନମ୍ବର 10, ବ୍ୟବହାର ଓ ସୁଲଭତା ଅନୁସାରେ, ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳ ଡ୍ୟାସ୍ ପ୍ରକାର। ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳ ଦୁଇ ପ୍ରକାର, ଅସରନ୍ତି ସମ୍ବଳ ଏବଂ ସରନ୍ତି ସମ୍ବଳ। କୋଶ୍ଚିନ୍ ନମ୍ବର 11, ଅସରନ୍ତି ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ, ଯେଉଁ ସମ୍ବଳକୁ ମନୁଷ୍ୟ ବାରମ୍ବାର ବ୍ୟବହାର କଲେ ମଧ୍ୟ ସରେ ନାହିଁ, ସେଗୁଡ଼ିକୁ ଅସରନ୍ତି ସମ୍ବଳ କୁହାଯାଏ। ଯେପରିକି ଜଳ, ବାୟୁ, ଏହା ହେଉଛି ଅସରନ୍ତି ସମ୍ବଳର ଉଦାହରଣ। କୋଶ୍ଚିନ୍ ନମ୍ବର 12, ସରନ୍ତି ସମ୍ବଳ କାହାକୁ କୁହାଯାଏ? ସରନ୍ତି ସମ୍ବଳ କାହାକୁ କୁହାଯାଏ? ମନୁଷ୍ୟର ବ୍ୟବହାର ଫଳରେ ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାହାକୁ ସରନ୍ତି ସମ୍ବଳ କୁହାଯାଏ। ଅର୍ଥାତ୍ ଯେଉଁ ସମ୍ବଳକୁ ମନୁଷ୍ୟ ବାରମ୍ବାର ବ୍ୟବହାର କଲେ ତାହା ସରିଯିବାର ଆଶଙ୍କା ରହିଛି, ତାହାକୁ ସରନ୍ତି ସମ୍ବଳ କୁହାଯାଏ। ଉଦାହରଣ କୋଇଲା, ପେଟ୍ରୋଲିୟମ, ଏହା ସବୁ ସରନ୍ତି ସମ୍ବଳର ଉଦାହରଣ। କ୍ୱେଶ୍ଚିନ୍ ନମ୍ବର 13, ଭରଣ ଅନୁସାରେ ସମ୍ବଳ ଡ୍ୟାସ୍ ପ୍ରକାର। ଭରଣ ଅନୁସାରେ ସମ୍ବଳ ଦୁଇ ପ୍ରକାର: ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। କ୍ୱେଶ୍ଚିନ୍ ନମ୍ବର 14, ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ଏହା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଧ୍ୟାନ ଦେବେ। ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟରେ ସେଗୁଡ଼ିକ ପୁନଃ ଭରଣ କରାଯାଇପାରିବ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଉଦାହରଣ ଜଳ, ମୃତ୍ତିକା, ବାୟୁ। ଅର୍ଥାତ୍ ଯେଉଁ ସମ୍ବଳକୁ ଆମେ ବାରମ୍ବାର ବ୍ୟବହାର କଲେ ତାହା ପୁଣି ରିସାଇକେଲ୍ କରିହୁଏ, ମାନେ ଥରେ ବ୍ୟବହାର କରିସାରିଲା ପରେ ତାକୁ ଅନ୍ୟ ଉପାୟରେ ଆଉ ଥରେ ବ୍ୟବହାର କରିହୁଏ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 15, ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ବା ଅନ୍ୟ କାରଣରୁ ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକୁ ପୁନଃ ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଅର୍ଥାତ୍ ଯେଉଁ ଜିନିଷକୁ ଥରେ ବ୍ୟବହାର କଲା ପରେ ତାହା ପୁନଃ ଭରଣ ହୋଇପାରେ ନାହିଁ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଯେପରି କୋଇଲା, ପେଟ୍ରୋଲିୟମ, ଏହାକୁ ଥରେ ବ୍ୟବହାର କରିଦେଲା ପରେ ତାହା ଆଉ ପୁନଶ୍ଚ ବ୍ୟବହାର କରିହୁଏ ନାହିଁ। ଏହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 16, ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳ କେତେ ପ୍ରକାର? ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳ ଦୁଇ ପ୍ରକାର: ସର୍ବତ୍ର ସୁଲଭ ସମ୍ବଳ ଏବଂ ସ୍ଥାନୀୟ ସମ୍ବଳ। କ୍ୱେଶ୍ଚିନ୍ ନମ୍ବର 17, ସର୍ବତ୍ର ସୁଲଭ ସମ୍ବଳ କାହାକୁ କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସର୍ବତ୍ର ସୁଲଭ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁଠାରେ ମିଳିଥାଏ, ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ସଂକ୍ଷେପରେ କହିବାକୁ ଗଲେ, ଯେଉଁ ସମ୍ବଳଟା ପୃଥିବୀର ସମସ୍ତ ଜାଗାରେ ମିଳିଥାଏ, ଭୂପୃଷ୍ଠର ସବୁ ସ୍ଥାନରେ ମିଳିଥାଏ, ତାହାକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଯେପରି ଭୂମି, ବାୟୁ, ଏହା ହେଉଛି ସର୍ବତ୍ର ସୁଲଭ ସମ୍ବଳର ଉଦାହରଣ। ସ୍ଥାନୀୟ ସମ୍ବଳ କାହାକୁ କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 18, ଏହା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଧ୍ୟାନ ଦେବେ। ଯେଉଁ ସମ୍ବଳ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳିଥାଏ, ଯେଉଁ ସମ୍ବଳ ପୃଥିବୀର କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳିଥାଏ, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଉଦାହରଣ ହେବ ଖଣିଜ ପଦାର୍ଥ। କ୍ୱେଶ୍ଚିନ୍ ନମ୍ବର 19, ଗଚ୍ଛିତ ସମ୍ବଳ କାହାକୁ କୁହାଯାଏ? ଗଚ୍ଛିତ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି, ତାକୁ ଗଚ୍ଛିତ ସମ୍ବଳ କୁହାଯାଏ। ଯେପରି ଉଦାହରଣ କ'ଣ? ଗୁଜୁରାଟ ଓ ରାଜସ୍ଥାନରେ ସୌରଶକ୍ତି ଏବଂ ପବନ ଶକ୍ତି, ଏହା ହେଉଛି ଗଚ୍ଛିତ ସମ୍ବଳର ଉଦାହରଣ। କ୍ୱେଶ୍ଚିନ୍ ନମ୍ବର 20, ଭାରତ ମହାସାଗରର ଡ୍ୟାସ୍ ଅଞ୍ଚଳରୁ ଭାରତ ମାଙ୍ଗାନିଜ୍ ଉତ୍ତୋଳନ କରିବାର ଅଧିକାର ପାଇଛି। ଭାରତ ମହାସାଗରର କେଉଁ ଅଞ୍ଚଳରୁ ଭାରତ ମାଙ୍ଗାନିଜ୍ ଉତ୍ତୋଳନ କରିବାର ଅଧିକାର ପାଇଛି? ଇଇଜେଡ଼୍ ଅଞ୍ଚଳରୁ। କେଉଁ ଅଞ୍ଚଳରୁ? ଇଇଜେଡ଼୍। ଏହାର ପୁରା ନାମ ହେଉଛି exclusive economic zone, exclusive economic zone. Next question, question number 21, ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 22, ଧାରଣୀୟ ବିକାଶ କାହାକୁ କୁହାଯାଏ? ଏହା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଧ୍ୟାନ ଦେବେ, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 23, ଆଇୟୁସିଏନ୍ର ପୁରା ନାମ କ'ଣ? Important question. ଆଇୟୁସିଏନ୍ର ପୁରା ନାମ କ'ଣ? International Union for Conservation of Nature and Natural Resource। ଏହା ହେଉଛି ଆଇୟୁସିଏନ୍ର ପୁରା ନାମ। Question number 24, Rio de Janeiro ବିଶ୍ୱ ବୈଠକ କେବେ ବସିଥିଲା? ରିଓ ଡି ଜେନେରିଓ ବିଶ୍ୱ ବୈଠକ 1992 ମସିହାରେ ବସିଥିଲା। ଏହା ଥିଲା ଆମର ଜୋଗ୍ରାଫି ଦଶମ ଶ୍ରେଣୀର ଭୂଗୋଳ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ସମ୍ବଳ ଓ ତାହାର ବିକାଶର 24ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ ସେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।